ନମସ୍କାର, ମୁଁ ମମତା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶାସ୍ତ୍ର ପୁରାଣରେ ଦେବର୍ଷି ନାରଦଙ୍କ ବିଷୟରେ। ଆମ ଶାସ୍ତ୍ର ପୁରାଣରେ ନାରଦ ହେଉଛନ୍ତି ଦେବର୍ଷି। ଶ୍ରୀମଦ୍ ଭାଗବତରେ ତାଙ୍କୁ ବିଷ୍ଣୁଙ୍କର ମାନସ ପୁତ୍ର କୁହାଯାଉଥିଲା ବେଳେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ବ୍ରହ୍ମାଙ୍କର ମାନସ ପୁତ୍ର କୁହାଯାଇଛି। ସେ ଦେବଂଶୀ ଓ ଦେବତା ପ୍ରକୃତି ବିଶିଷ୍ଟ ଋଷି। ଜ୍ୟେଷ୍ଠ ମାସ କୃଷ୍ଣ ପ୍ରତିପଦା ତିଥିରେ ଦେବର୍ଷି ନାରଦଙ୍କ ଜନ୍ମଗ୍ରହଣ ହୋଇଥିଲା। ନାରଦଙ୍କର ଅନ୍ୟ ଏକ ନାମ ହେଉଛି ସେ ଇଚ୍ଛା ବିହାରୀ, କାରଣ ନିଜର ଇଚ୍ଛା ଅନୁସାରେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପରିଭ୍ରମଣ କରିଥାନ୍ତି। ଏହା ପଛରେ ବ୍ରହ୍ମାଙ୍କର ଗୋଟିଏ ଅଭିଶାପ ଅଛି। ସେହି ଅଭିଶାପଟି ହେଉଛି, ବ୍ରହ୍ମା ଯେତେବେଳେ ପ୍ରଜା ସୃଷ୍ଟି ପାଇଁ ଯେଉଁ ସନ୍ତାନମାନଙ୍କୁ ଜାତ କରିଥିଲେ, ନାରଦ ସେମାନଙ୍କୁ ତତ୍ତ୍ୱ ଉପଦେଶ ଦେଇ ସଂସାର ବିରାଗୀ କରିଦେଲେ। ତେଣୁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇ କହିଥିଲେ, ତୁମେ କେବେ ବି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ସେଥିପାଇଁ ନାରଦ ତାଙ୍କ ମନପବନ ଯାନ ଚଢ଼ି ସଦାସର୍ବଦା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପରିଭ୍ରମଣ କରିଥାନ୍ତି। ସେହି ମନପବନ ଯାନର ଆକାର ହେଉଛି ଆଧୁନିକ ବୋମାଯାନ ପରି, କିନ୍ତୁ ଓଡ଼ିଆରେ ତାହାକୁ ଢିଙ୍କି ବୋଲି କୁହାଯାଇଛି। ବୃହତ୍ କୁରାଳ ପୁରାଣରେ ଏ ବାବଦରେ ଉଲ୍ଲେଖ ଅଛି। ବିଷ୍ଣୁଙ୍କ ଆଦେଶରେ ରୁଦ୍ରପାଳ ମର୍ତ୍ତ୍ୟକୁ ଆସି ରନ୍ଧନ ଲାଗି ହାଣ୍ଡି ଗଢ଼ିଥିଲେ। ସେତେବେଳେ ଲୋକେ ଧାନରୁ ଚୋପା ନ ଛଡ଼ାଇ ଖାଉଥିବାରୁ ଅଜୀର୍ଣ୍ଣ ରୋଗ ଭୋଗ କରୁଥିଲେ। ତେଣୁ ବିଷ୍ଣୁଙ୍କ ଆଦେଶରେ ରୁଦ୍ରପାଳ ମେରୁଗିରି ଶିଖରକୁ ଯାଇ ସୁରସେନ ଚକ୍ର ସାହାଯ୍ୟରେ ଗୋଟିଏ ବୃକ୍ଷ ଛେଦନ କଲେ, ତାହା ଢିଙ୍କି ହେଲା। ନାରଦ ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ସଂଯୋଗ ରକ୍ଷାକାରୀ ଋଷି ହୋଇଥିବାରୁ ସେଇ ଢିଙ୍କିକୁ ବାହନ କରି ସେଥିରେ ରୁଦ୍ରପାଳଙ୍କୁ ବସାଇ ମର୍ତ୍ତ୍ୟଲୋକକୁ ଆଣିଲେ। ଲୋକେ ସେହି ଢିଙ୍କିରେ ଧାନକୁ କୁଟି ଚାଉଳ କଲେ। କୁଟା ଚାଉଳରୁ ଭାତ ରନ୍ଧା ହେଲା। ଏଣୁ ଆମେ ଖାଉଥିବା ଭାତ ପଛରେ ଦେବର୍ଷି ନାରଦଙ୍କର ଅବଦାନ ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.